ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ଏହାରି ଭିତରେ ବିତିଗଲାଣି 50 ଦିନ। 34 ଦିନ ଧରି ପୋଲିସ ଆଉ 15 ଦିନ ଧରି କ୍ରାଇମବ୍ରାଞ୍ଚର ତନାଘନା ସତ୍ତ୍ୱେ ମୃତ୍ୟୁର ରହସ୍ୟର ବାସ୍ନା ବି ପାଉନାହାନ୍ତି କେହି। ଆଉ ତାରି ଭିତରେ ଆସିଛି ଜଣେ ପୂର୍ବତନ ରାତ୍ର ଜଗୁଆଳୀଙ୍କ ଚାଞ୍ଚଲ୍ୟକର ବୟାନ। ସେ ହେଉଛନ୍ତି ଗଙ୍ଗା ପ୍ରଧାନ। ଗତ କିଛି ମାସ ତଳୁ ତାଙ୍କୁ ଚାକିରିରୁ ବିଦା କରାଯାଇଛି, କିନ୍ତୁ ଡ୍ୟୁଟିରେ ଥିବା ସମୟରେ DFO ସଂଗ୍ରାମ କେଶରୀ ବେହେରା ଦିନେ SCF ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା ସେ କହିଛନ୍ତି। ତା ପୁଣି ରାତି ଅଧରେ, ଅର୍ଥାତ୍ ରାତି 12ଟାରୁ ପ୍ରାୟ 12:30 ମଧ୍ୟରେ DFO ସୌମ୍ୟଙ୍କର ସରକାରୀ ବାସଭବନକୁ ଯିବା ଦେଖିଛନ୍ତି। ତେବେ ରାତି ଅଧରେ କାହିଁକି ଯାଇଥିଲେ DFO ସେ କଥା କିନ୍ତୁ ସେ ଜାଣିନାହାନ୍ତି। ଏଲିଫ୍ୟାଣ୍ଟ ଗାର୍ଡ ଭାବରେ ପ୍ରଥମେ ନିଯୁକ୍ତି ହୋଇଥିଲେ ଗଙ୍ଗା। ପରବର୍ତ୍ତୀ ସମୟରେ DFOଙ୍କୁ ଅଫିସ ସମେତ କ୍ୟାମ୍ପସରେ ଅସ୍ଥାୟୀ ରାତ୍ରି ଜଗୁଆଳି ବନିଥିଲେ। ଏହି ସମୟରେ ସ୍ୱାମୀ ସୌମ୍ୟଙ୍କ ସହ ପତ୍ନୀ ବିଦ୍ୟାଭାରତୀ ଯେତେବେଳେ ମଣିକୁଆକରେ ଯାଆନ୍ତି, ଛାତ ଉପରୁ ଅନାନ୍ତି ବୋଲି କହିଛନ୍ତି ଗଙ୍ଗା। ଏସବୁ ଦେଖିଥିବାରୁ ତାଙ୍କୁ କିଛି ମାସ ତଳେ ଚାକିରିରୁ ବାହାର କରିଦିଆଯାଇଥିଲା ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ତାହେଲେ କ'ଣ ବିଦ୍ୟାଙ୍କ ସହ DFOଙ୍କର ଥିଲା ଅନ୍ତରଙ୍ଗତା, ନା ଚାକିରିରୁ ବିଦା କରିଦିଆଗଲା ବୋଲି ଆକ୍ରୋଶ ହୋଇ ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି ଗଙ୍ଗା? ଗଙ୍ଗାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? ଏଭଳି ନାନା ପ୍ରଶ୍ନ ଉଠୁଥିଲା ବେଳେ ବିଦ୍ୟାଙ୍କ ସହ କୌଣସି ସମ୍ପର୍କ କଥାକୁ DFO ପୂର୍ବରୁ ଖଣ୍ଡନ କରିଥିଲେ। ହେଲେ 14 ଅଗଷ୍ଟରୁ ଆଜି ଯାଏ ପ୍ରାୟ 20 ଦିନ ଧରି ତଦନ୍ତ କରିବା ସତ୍ତ୍ୱେ ସୌମ୍ୟଙ୍କ ମୃତ୍ୟୁ କାହିଁକି ହେଲା କୌଣସି ସ୍ପଷ୍ଟ କରିପାରୁନାହିଁ ଏହି ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନର ଆମେ କହିପାରିବା ଏହି ଜଗୁଆଳି ପୂର୍ବ ଜଗୁଆଳି ବର୍ତ୍ତମାନଙ୍କ DFOଙ୍କର ପୁଲ୍ ଖୋଲିଛନ୍ତି। ଯଦି ଏସବୁ କଥା ସତ ହୋଇଥାଏ ତାହେଲେ କ'ଣ ହେବ DFOଙ୍କର ଅବସ୍ଥା? ଗଙ୍ଗା ପ୍ରଧାନ ଯଦି କ୍ରାଇମବ୍ରାଞ୍ଚ ପରିସରକୁ ଆସନ୍ତି ବା ତଦନ୍ତ ପରିସରଭୁକ୍ତ ହୁଅନ୍ତି, ସବୁ ସତ କଥା କହିବେ DFOଙ୍କ ନାଁରେ। DFO ଭଲ ଲୋକ ନଥିଲେ, ବର୍ତ୍ତମାନ ଗଙ୍ଗାଙ୍କ ଉପରେ ସମସ୍ତଙ୍କର ନଜର। DFOଙ୍କ ମଧ୍ୟ ବେହାଲ ହେଲେଣି ଅବସ୍ଥା ମଧ୍ୟ ଶୋଚନୀୟ ଆମେ କହିପାରିବା ବର୍ତ୍ତମାନ ଗଙ୍ଗାଙ୍କର ଏହି ବିସ୍ଫୋରକ ବା ଗୁଳିଫଟା ବୟାନ ପାଇଁ। ତେଣୁ ଆପଣମାନେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଶୁଣିଛନ୍ତି ଗଙ୍ଗା ପ୍ରଧାନଙ୍କର ବୟାନ, ତ ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ ଗଙ୍ଗା ପ୍ରଧାନ ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।